ନମସ୍କାର, ସୁପ୍ରଭାତକୁ ସ୍ୱାଗତ। ଆସନ୍ତା କାର୍ତ୍ତିକ ମାସ କୃଷ୍ଣପକ୍ଷ ଅମାବାସ୍ୟା 25 ଅକ୍ଟୋବର 2022 ଦୀପାବଳି ଦିନ କେତୁଗ୍ରାସ ସୂର୍ଯ୍ୟପରାଗ ଅନୁଷ୍ଠିତ ହେବ। ଏହି ଦିନ ଅପରାହ୍ନ 4 ଘଣ୍ଟା 54 ମିନିଟ୍ 55 ସେକେଣ୍ଡରେ ପରାଗ ସ୍ପର୍ଶ ହୋଇ ସନ୍ଧ୍ୟା 6 ଘଣ୍ଟା 26 ମିନିଟ୍ 30 ସେକେଣ୍ଡରେ ସର୍ବମୋକ୍ଷ ହେବ। ଏଥିପାଇଁ 25 ଅକ୍ଟୋବର 2022 ସୋମବାର ପ୍ରାତଃ 4 ଘଣ୍ଟା 54 ମିନିଟ୍ 55 ସେକେଣ୍ଡ ଠାରୁ ତାରିଖ 26 ଅକ୍ଟୋବର 2022 ପ୍ରାତଃ 5 ଘଣ୍ଟା 49 ମିନିଟ୍ 24 ସେକେଣ୍ଡ ପର୍ଯ୍ୟନ୍ତ ପାକତ୍ୟାଗ ଓ ଦେବନୀତି ନିଷେଧ। ଯେହେତୁ ଅମାବାସ୍ୟା ଦିନ ସୂର୍ଯ୍ୟପରାଗ ପଡ଼ୁଛି ଓ ତା ପୂର୍ବଦିନ ଅର୍ଥାତ୍ 24 ଅକ୍ଟୋବର 2022 ସନ୍ଧ୍ୟାଠାରୁ ଅମାବାସ୍ୟା ଭୋଗ ହେଉଛି, ଏଣୁ 24 ଅକ୍ଟୋବର 2022 ଦିନ ରାତ୍ରରେ ଦୀପାବଳିର ସମସ୍ତ ପୂଜା କରାଯିବ। କେତେକ ଲୋକଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଯଦି ଅମାବାସ୍ୟା 24 ଅକ୍ଟୋବର 2022ରେ ପାଳନ କରାଯିବ, ତାହେଲେ ଧନତେରସ କେବେ ପାଳନ କରାଯିବ? ହେଲେ ଧନତେରସରେ କିଛି ପରିବର୍ତ୍ତନ ନାହିଁ। 23 ଅକ୍ଟୋବର 2022 ରବିବାର ଦିନ ହିଁ ଧନତେରସ ପାଳନ କରାଯିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।